ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଏଥର ବିଜେପି ତରଫରୁ ଫାଇଟ୍ କରିବେ ଅଶ୍ୱିନୀ ଷଡ଼ଙ୍ଗୀ। ଗତ ନିର୍ବାଚନରେ ଯଦି କଥା କହିବା 2019 ନିର୍ବାଚନରେ ଟପ୍ ଫାଇଟ୍ କରିଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ମାତ୍ର କିଛି ଭୋଟ୍ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। କିନ୍ତୁ ଆଶା ଭାଙ୍ଗି ନଥିଲା ଏବଂ ନିର୍ବାଚନ ହାରିବା ପରଠାରୁ ସେ ଗାଁ ଗାଁ ବୁଲି ତାଙ୍କର କର୍ମୀମାନଙ୍କ ସହିତ ମିଶିଥିଲେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିଥିଲେ। ଏବଂ ବର୍ତ୍ତମାନ ବିଜେପି ତାଙ୍କ ଉପରେ ଆଉ ଥରେ ବିଶ୍ୱାସ ଭରସା କରିଛି, ବିଶ୍ୱାସ ପ୍ରକଟ କରିଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆମ ସହିତ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କୁ ଭରସା କରିଛି ଆପଣଙ୍କ ଉପରେ ପୁଣି ଥରେ ବିଜେପି, କ'ଣ କହିବେ? ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଆଜି ଯେଉଁ ମୋ ଉପରେ ଭାରତୀୟ ଜନତା ପାର୍ଟି ମୋର ଉପରେ ଆଜି ଆଶା ପ୍ରକଟ କରିଛି ଏବଂ ମୋତେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯେଉଁ ମୌକା ଦେଇଛି, ସେଥିପାଇଁ ମୋର କେନ୍ଦ୍ରୀୟ ନେତୃମଣ୍ଡଳୀ ଏବଂ ମୋ ରାଜ୍ୟର ମୋର ନେତୃମଣ୍ଡଳୀ, ମୋ ରାଜ୍ୟ ସଭାପତି ମାନ୍ୟ ମାନ୍ୟ ମନମୋହନ ସାମଲ ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ମୋର ରାଜନୀତି ଗୁରୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଏବଂ ପୁରା ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ନିର୍ବାଚନରେ ଲୋକ ଏକ୍ସାଇଟେଡ଼୍ ହୋଇକରି ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ଦେଖିକରି ଏବଂ ବିଜୁ ଜନତା ଦଳର ଲୋକମାନଙ୍କୁ ଯେଉଁ ପ୍ରତାରଣା କରୁଛି ଏବଂ ବରଗଡ଼ରେ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ପରିବାର ଅଛନ୍ତି ବିଗତ 35 ବର୍ଷ ହେଲା, ସେ ପରିବାର ଆଜି ଟେଣ୍ଡର ଫିକ୍ସିଂରେ ମାତି ରହିଛନ୍ତି, ବାଲି ମାଫିଆମାନଙ୍କ ସାଙ୍ଗରେ ମାତି ରହିଛନ୍ତି ଏବଂ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯାହା ଅଛନ୍ତି ସମସ୍ତେ ସବୁ ବିକ୍ରି କରିଦେଇଛନ୍ତି ଏବଂ ଜମି ମାଫିଆମାନଙ୍କ ସାଙ୍ଗରେ ମିଶିକିରି ରାଜନୀତି କରୁଛନ୍ତି। ଲୋକମାନେ ଅତିଷ୍ଠ ହୋଇସାରିଲେଣି ଭାରତୀୟ ଜନତା ପାର୍ଟି ସରକାରକୁ ଏଠି ଆଣିବା ପାଇଁ ଏବଂ ବିଜୁ ଜନତା ଦଳକୁ ବିଦାୟ କରିବା ପାଇଁ। ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ତ ବିଜୁ ଜନତା ଦଳ ଗୋଟେ ପ୍ରକାର ହାରିସାରିଲାଣି, ଯେଉଁଦିନ ଯୁଦ୍ଧ ଘୋଷଣା ହୋଇଛି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ସରକାର ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଡବଲ ଇଞ୍ଜିନର ସରକାର ହେବ। ଗତ ନିର୍ବାଚନରେ ଟିକେ ରହିଗଲା, ଅର୍ଥାତ 7-8 ହଜାର ଭୋଟ୍ ବ୍ୟବଧାନରେ ଆପଣ ହାରିଥିଲେ, ତାପରେ ପରେ ଆପଣ ଗ୍ରାଉଣ୍ଡରେ ବୁଲିଛନ୍ତି, ଲୋକଙ୍କର ସମସ୍ୟା କ'ଣ ବର୍ତ୍ତମାନ ବରଗଡ଼ରେ, ବର୍ତ୍ତମାନ ମୁଦ୍ଦା କ'ଣ ରହିଛି ଏବଂ କେଉଁ ପ୍ରସଙ୍ଗକୁ ଆପଣ ହତିଆର କରିବେ? ଦେଖନ୍ତୁ, ମୁଁ ହାରିଗଲା ପରେ ବି କେବେ ଥକି ନାହିଁ କି ଘରେ ବସି ନାହିଁ, ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ପଠାଉଛନ୍ତି, ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ କରୁଛନ୍ତି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଟାକୁ ନେଇକରି ମୁଁ ଯିବି। ଏଇଟା ଗୋଟେ ହେଉଛି କୃଷି ପ୍ରଧାନ ଜିଲ୍ଲା, ଏଠି କୃଷକ ତାର ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। କଟନୀ ଛଟନୀ ହେଉଛି ଗୋଟେ ବସ୍ତାରେ ଗୋଟେ ପ୍ୟାକେଟରେ 3 କିଲୋ 4 କିଲୋ, ଭାବିକରି ଚାଲନ୍ତୁ 7 କିଲୋ 8 କିଲୋ ଗୋଟେ କ୍ୱିଣ୍ଟାଲରେ ହେଉଛି, ତାର ପ୍ରାପ୍ୟ ଠିକ୍ ସେ ପାଇପାରୁନାହିଁ। ସେ ତାର ପ୍ରାପ୍ୟ ପାଇବା ପାଇଁ ସବୁଦିନ କଲେକ୍ଟର ଅଫିସ, CSO ଅଫିସ ଯାଉଛି। ଏହାକୁ ମୁଖ୍ୟ ଆଦୟ କରିବି ଏବଂ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ବିକିଦେଲେ ଏ ପରିବାର, ସେଟା ବି ଗୋଟେ ଅସ୍ତ୍ର ହେବ। ଏବଂ ଅପରପକ୍ଷରେ ଆମେ ଏଠି ସରକାରରେ ନଥିଲା ପରେ ବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।